ଆପଣ ମାନଙ୍କୁ ଗୋଟେ ଦୃଶ୍ୟ ଦେଖନ୍ତୁ, ଏତେ ଜୋର ବର୍ଷା ହେଇଛି ବାଙ୍ଗାଲୋରରେ, ଏତେ ଜୋର ରାସ୍ତାଘାଟ ପାଣି। ଏମିତି ବର୍ଷା ଛାଡ଼ିଲା ପରେ ବି ଏମିତି ରାସ୍ତାର ପାଣି ଏତେ ଜୋର ହେଉଛି, ସୁହ ଗଡ଼ୁଛି। ଗୋଟେ ବାଇକ୍ ବୁଡ଼ି ହେଉଛି ଦେଖନ୍ତୁ, ଏତେ ଜୋର ବର୍ଷା ହେଉଛି। ଏମିତି ହେଇଥିଲା, ଛାଡ଼ି ହେଇଛି, ଏବେ ବି ବର୍ଷା ଗାଡ଼ି ବି ଯାଇପାରୁନି। ଆମ ଗାଡ଼ି ତ ଏତେ ଯାଇପାରୁନି। ତ ଦେଖନ୍ତୁ ବାଇକ୍ ଗୋଟେ ଗୋଟେ ଯାଉଛନ୍ତି, ବୁଡ଼ି ଯାଉଛି, ବାଇକ୍ ବି ଭାସି ଯାଉଛି। ଏମିତି ବି ପାଣି ଆସିଛି। ଏତେ ବର୍ଷା, ଏମିତି ବର୍ଷାର ପାଣି ଏମିତି ଏତେ ଜୋର ହେଲା, ଏତେ ଜୋର ଭାବି ହେଉନି। ଏମିତି ମୁଁ ବି ଜାଣିପାରୁନି, ଆମ ଗାଡ଼ି ଏତେ ତ ଯାଇ ହେଉନି। ତ କେତେ ଟ୍ରାଫିକ୍ ବି ଜାମ୍ ହେଇନା ପୁରା ପ୍ରବଳ ଏ ଜାଗାରେ। ଏମିତି ଗାଡ଼ି ପାଣି ଲହଡ଼ି ଖେଳୁଛି ପାଣି, ପୁରା ଯାଇ ବି ହେଉନି ଏତେ ଜୋର। ବାଇକ୍ ଦେଖାନ କେତେ ଦୂର ଯାଉଛନ୍ତି, ଗଡ଼େଇ ଗଡ଼ିଆ ନେଉଛନ୍ତି ବି ଏଠୁ ଗୋଟେ ବାଇକ୍ କିଏ ରଖିଦେଇଛି, ରଖିଦେଇକି ପଳେଇଯାଇଛି। ଏତେ ଜୋର ପାଣି ହେଇଛି। ସେ ଉପରେ ପୁଣି ଲୋକ ଯେଉଁଆଡ଼େ ଚାଲିକି ଯାଆନ୍ତି ସେଇଆଡ଼େ, ସେଇଠି ରଖିଛି ବସ୍ ଷ୍ଟପ୍ ସିଧାରେ। ଏମିତି ଏତେ ଲହଡ଼ି ଦେଖ, ଏମିତି ଏତେ ଜୋର। ମୁଁ ବି ଭାବିପାରୁନି ଏତେ ଜୋର ବର୍ଷା ହେଉଛି। ଫୋର୍ ହ୍ୱିଲର୍ ଗାଡ଼ି ତ ଯାଇ ହେଉନି, ପୁରା ବୁଡ଼ି ହେଉଛି ଇଞ୍ଜିନ୍ ଯା। ଆମ ଗାଡ଼ି ଏତେ ଜୋର ଏମିତି ହେଇଛି। କି ବର୍ଷା ଲୋ ବାବା, ଏତେ ଜୋର ବର୍ଷା ହେଲା, ଏମିତି ପାଣି ଲହଡ଼ି ଖେଳିଗଲା। ଆପଣ ତ ଭାବିପାରୁଛନ୍ତି ଏତେ ଜୋର କ'ଣ ବର୍ଷା ହେଲା। ଏକ୍ସପ୍ରେସ୍ ସିଧାରେ ଦେଖନ୍ତୁ ଆପଣ, ଏ ତ ବାଇକ୍ ବି ଯାଇପାରୁନି, ଏତେ ଜୋର ଏମିତି ବର୍ଷା ହେଇଛି। ବାବା ଏତେ ଲହଡ଼ି।